ଆସିବା ପରବର୍ତ୍ତୀ ଖବରକୁ ପରଜଙ୍ଗ ଥାନା ବସଇ ପଞ୍ଚାୟତ ଅନ୍ତର୍ଗତ ରତ୍ନପୁର ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛୁରାମାଡ଼ କରାଯାଇଛି। ଛୁରାମାଡ଼ରେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ତିନି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ରତ୍ନପୁର ଗାଁର ପ୍ରକାଶ ବିଶ୍ୱାଳଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ପ୍ରକାଶଙ୍କ ବାପା ପ୍ରଭାକର ବିଶ୍ୱାଳ, ଦାଦା ବେଣୁଧର ବିଶ୍ୱାଳ, ଭାଇ ରଶ୍ମି ରଞ୍ଜନ ବିଶ୍ୱାଳ ଛୁରାମାଡ଼ରେ ଗୁରୁତର ଆହତ ହୋଇଛନ୍ତି। ଆଜି ସନ୍ଧ୍ୟା 7ଟା ବେଳେ ପ୍ରକାଶ ଗ୍ରାମ ଚୌପଡ଼ି ନିକଟରେ ବସିଥିବା ବେଳେ ସେ ଗ୍ରାମର ପଞ୍ଚାନନ ବିଶ୍ୱାଳଙ୍କ ଦ୍ୱୀପ ଜଗା ଓ ବଳିଆ ଛୁରାରେ ଆକ୍ରମଣ କରିଥିଲେ। ପ୍ରକାଶଙ୍କ ବାପା ଓ ଦାଦା ଝଗଡ଼ାକୁ ରୋକିଲା ବେଳେ ତାଙ୍କ ଉପରେ ମଧ୍ୟ ଜଗା ବଳିଆ ଛୁରା ଆକ୍ରମଣ କରିଥିଲେ। ତେବେ ସମସ୍ତଙ୍କ ପେଟରେ ଛୁରାମାଡ଼ ହୋଇଥିବା ଦେଖିବାକୁ ମିଳିଛି। ତୁରନ୍ତ ସମସ୍ତ ସଙ୍କଟାପନ୍ନ ଓ ଗୁରୁତରମାନଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମାତ୍ର ସେମାନଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ଡାକ୍ତର ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। କିଏ କିଏ ମାଇଲେ ଆଟାକ୍ କଲେ? ସିଏ ତ ଯାଇଥିଲେ ଦୁବାଇ। କିଏ କିଏ? ଜଗା ବଳିଆ। ବଳିଆ କେତେବେଳେ ଟାଇମ୍ ରହିଲେ? ଏଇ 7ଟା ବେଳୁ। ଆପଣ କ'ଣ କରୁଥିଲେ ସେତେବେଳେ? ଆପଣ କ'ଣ କରୁଥିଲେ? ମୁଁ ଛିଡ଼ା ହେଇଥିଲି ଆଡ଼େ ପାରିମୁହରେ। ଛଡ଼ାଇଲା ପରେ ଆପଣଙ୍କୁ ଆଟାକ୍ କଲେ? ଆମେ କିଛି ଧରିନୁ, କିଛି ନୁହଁ, ଖାଲି ଛଡ଼ଉ ଛଡ଼ଉ କିନ୍ତୁ ଆମ ଡେଲା ଯିବ। ତାଙ୍କ ଘର ଛାତ ତ ଆମ ଘର ଛାତ ଆଚ୍ଛା ଲାଗିନି। ଆଚ୍ଛା, ସେ ତାଙ୍କ ଛାତ ଉପରେ ମଦ ପିଇକି ବିଜିତି କଲେ। କିଏ ବିଜିତି କଲେ? ସେ ଯେଉଁ ଜଗା ବଳିଆ। ହଁ, ସେ ମଦ ବି ବିକ୍ରି କଲେ। ତାଙ୍କର ହାଣିବୁ ମାରିବୁ କିଛି ବିକ୍ରି କଲେ। କେଉଁ କାରଣ ଯେଉଁ କଲେ? ସେ କେଉଁ କାରଣ? ଏଇ ପୁଅ ଥିଲା ହାଇଦ୍ରାବାଦ, ସେମାନେ ଥିଲେ ହାଇଦ୍ରାବାଦ। ଏ 3 ମାସ ହେଲା ଘରକୁ ଆସିଲାନି, ତାଙ୍କ ଭିତରେ କ'ଣ ଅଛି? ଟିକେ ଝାମଲା ଯାହା ଟିକେ ଟିକେ ହେଇଥିବ। ହେଇଥିବା ଭିତରେ ସିଏ 2 ଭାଇ କାଲି ଆସିଛନ୍ତି, ଆସିକିନି ଆଜି ଆକ୍ରମଣ।